ଆଇସା ମାରିଲେ ଝଗଡ଼ା ମାରି ଭିଡ଼ିଓ ଲାଇକ୍ କରିବାର ନାହିଁ ନା ମତେ ପସନ୍ଦ ହଉଛି ଆମେ କେତେ ମାର୍ଚ୍ଚ କଲେ କେତେ ଲାଇକ୍ ନ କର ଦେଖିବା ଆଉ ଦେଖ ଆମେ କେମିତି ମାଛ ମାରି ଛାଡୁଛୁ ଆଉ ତମେ ତ ଛାଡ଼ିବାର ନାହିଁ କି ଦେଖିବାର ନାହିଁ କିଛି କରିବାର ନାହିଁ ଖାଲି ଗୋଟେ ଲାଇକ୍ ଦେବା ପାଇଁ ତମେ ଟିକେ ଟିକେ ଏଇ ଆଉ କଣ କହିବି ତମେ ତ ଜାଣିଛ ମୁଁ ଆଉ କହିବି ଭାଇ ଖାଲି ଆଙ୍ଗୁଠି ଟିକେ ଖାଲି କେଞ୍ଚି ଦଉଥିବ ଲାଇକ୍ ଆଉ କିଛି ନାହିଁ ଭାଇ ଟିକେ ଫଲୋ କରିଦବ ଆଉ ରହିବି।